ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଖଇରଛଟା ଗ୍ରାମରେ ରହିଥିବା ମା ବନଦୁର୍ଗା ପୀଠରେ ଋଷିମୁନି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ସାଧୁମୁନି ଋଷି ଜଗତର ବିଶ୍ୱଶାନ୍ତି ଯଜ୍ଞ ପ୍ରଭୁଙ୍କର ଆଲାଗନ ହେଲା। ଏଇ ପାହାଡ଼ରେ ପ୍ରଭୁଙ୍କର ମୁଁ ଗୋଟେ ଦିନ ଦର୍ଶନ ପାଇଲି, ଦର୍ଶନ ଭିତରେ ପ୍ରଭୁଙ୍କର ଆଲାଗନ ହେଲା ଯେ ଯଜ୍ଞ କରିବା ପାଇଁ ଏଇ ଜାଗାରେ। ଏତିକିରେ ମୁଁ ପ୍ରଚାର କରିଛି ପ୍ରଭୁଙ୍କର କେଉଁ ଲୋକ କ'ଣ ଆସୁଛି, କିଏ ଦେଉଛି, କିଏ କରୁଛି, ମୁଁ କିଛି ଜାଣିପାରୁ। ସେ କୁଆଡ଼ୁ ସେ ଇଏ ଅନଛତ୍ର ଭଣ୍ଡାର ସେଇ ଜାଗାରେ ଚାଲିଛି। ନାମଯଜ୍ଞ କେତେ ଥର ଚାଲିବ, ଚାରିଦିନ ଚାଲିବ, ଚାରି ରାତ୍ର ଚାରିଦିନ ନାମଯଜ୍ଞ ଅନଛତ୍ର। ଏହି ଯଜ୍ଞରେ ପ୍ରଥମେ ବନଦୁର୍ଗା ମାଆଙ୍କୁ ପୂଜାର୍ଚ୍ଚନା କରିବା ସହ ନାମଯଜ୍ଞ, ଅନ୍ନଯଜ୍ଞ, ରାମାୟଣ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ବହୁ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଏହି ଯଜ୍ଞକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।